ଶୁଣିଛି ଗର୍ଭ ଯନ୍ତ୍ରଣାଠୁ କଷ୍ଟ ନାହିଁ। ହେଲେ ମା, ମୋତେ ଜନ୍ମ ଦେବା ବେଳେ ତତେ କଣ କଷ୍ଟ ହୋଇନଥିଲା? ମୁଁ ଗର୍ଭରେ ଥିବା ବେଳେ ତୁ କଣ ମୋତେ ଅନୁଭବ କରିନଥିଲୁ? ମୁଁ ଗର୍ଭରେ ରହିବାଠୁ ଜନ୍ମ ହେବା ଯାଏ ମୋର ଉପସ୍ଥିତି ତତେ ଥରେ ବି ଖୁସି ଦେଇନଥିଲା। ମୁଁ ଗୋଟେ ମାଂସ ପିଣ୍ଡୁଳା ନୁହେଁ କି ହାଡ଼ ଦୁଇଖଣ୍ଡ ନୁହେଁ ଯେ ତୁ ମୋତେ ଏମିତି ଫିଙ୍ଗିଦେବୁ। ମୁଁ କଣ ତୋ ରକ୍ତ ନୁହେଁ? ମୁଁ କଣ ତୋ ଦେହର ମାଂସ ନୁହେଁ? ମୋର ପୁରା ଶରୀର ପରା 10 ମାସ ଧରି ତୁ ନିଜେ ଗଢ଼ିଛୁ, ପୁଣି ପାଦ ତଳେ ଫୋପାଡ଼ିବାକୁ ତୋ ହାତ ଗଲା କେମିତି? ମୋତେ କୋଳେଇ ନେବାକୁ କିମ୍ବା ମୋ ମୁହଁରୁ ମା ଡାକ ଟିକେ ଶୁଣିବା ପାଇଁ କଣ ତୋର ଥରେ ବି ଇଚ୍ଛା ହେଲାନି? ଟ୍ରେନ୍ର ସିଟ୍ ତଳେ ଶୋଇ କାନ୍ଦି କାନ୍ଦି ବୋଧେ ଏମିତି କିଛି ପ୍ରଶ୍ନ ଗୋଟେ କଅଁଳା ଶିଶୁ ତା ମାଆକୁ କରୁଥିଲା। କାରଣ ଗର୍ଭରେ ଥିବାବେଳେ ତ ସେ ଜାଣିଥିଲା ଯେ ସେ ତା ମା ଗର୍ଭରେ ଅଛି, କିନ୍ତୁ ଜନ୍ମ ନେବା ପରେ ମା ତାକୁ ଟ୍ରେନ୍ର ସିଟ୍ ତଳେ ରଖିଦେଇ ଚାଲିଯାଇଛି। ଟ୍ରେନ୍ ସିଟ୍ ତଳୁ ନବଜାତ ଶିଶୁକୁ ଉଦ୍ଧାର କରିଛନ୍ତି ପୁରୀ ଆର୍ପିଏଫ୍। ବୁଧବାର ପୁରୀ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ତପସ୍ୱିନୀ ଏକ୍ସପ୍ରେସ୍ର ଏକ ବଗି ଭିତର ସିଟ୍ ତଳୁ ଏହି ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ଆର୍ପିଏଫ୍ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ବଗି ଭିତରେ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ଆର୍ପିଏଫ୍ କର୍ମଚାରୀ ଯାଇ ଦେଖନ୍ତି ତ ଏକ ଶିଶୁକୁ କେହି ସିଟ୍ ତଳେ ଛାଡ଼ିଦେଇ ଚାଲିଯାଇଛନ୍ତି। ଉଦ୍ଧାର ପରେ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିଶୁ ପାଖରେ ଆର୍ପିଏଫ୍ ଓ ଚାଇଲ୍ଡ ଲାଇନ୍ ଷ୍ଟାଫ୍ ମୁତୟନ ଅଛନ୍ତି। ତେବେ କିଏ ଏହି ଶିଶୁକୁ ଛାଡ଼ିଯାଇଛି ସେ ନେଇ ଜଣାପଡ଼ିନି। ଆର୍ପିଏଫ୍, ଜିଆର୍ପି ଓ ପୁଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ଭାବେ ଷ୍ଟେସନର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ତେବେ ଏହି ଘଟଣା ବୁଦ୍ଧିଜୀବୀ ମହଲରେ ଉଦ୍ବେଗର ବିଷୟ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।